ସଞ୍ଜୟ ରଣା ସିଧା ଆଜ୍ଞା କଲମଟା ଭଲ ଆଜ୍ଞା ଆପଣ ବହୁତ ସଂଖ୍ୟାରେ ଯେନ୍ ମୂର୍ତ୍ତି ଆମ ବିଶ୍ୱକର୍ମା ଗଣେଶ ବହୁତ ପ୍ରକାରର ବିଭିନ୍ନ ପ୍ରକାରର ମୂର୍ତ୍ତିମାନେ ତିଆରି କରିଛନ୍ ଗତ ବର୍ଷ ଯେନ୍ 2 ବର୍ଷ ତଳେ ଯେନ୍ ଲକଡାଉନ୍ ଥିଲା ଏଇ ବର୍ଷ ଆପଣଙ୍କର କେନ୍ତା ମୂର୍ତ୍ତି ତିଆରି କରି ଆପଣ ସୁଫଲ ଲକଡାଉନ୍ରେ ତ ଆମର ବହୁତ କ୍ଷତି ହେଇଥିଲା ଆଜ୍ଞା ଆମେ ତ ଯେତିକି କରିବା କରିବା କଥା କରିପାରୁନି ନାହିଁ ଆରୁ ସେଇଟା ସରକାର କଟକଣା କରିଦେଇଥିଲେ ସେତେବେଳେ କିଛି ହେଇପାରିଲା ଆରୁ ଏଇଟା ଯେନ୍ଟା ଚାହିଁଛି ଠିକ୍ ସେ ଚାଲବା ବୋଲି ଲାଗୁଛି ସ୍କୁଲ କଲେଜ ବହୁତ ଆଡ଼େ ଅର୍ଡ଼ର ହେଇଛି ତଥାପି ଆପଣଙ୍କ ଟାର୍ଗେଟ୍ ହିସାବରେ ସବୁ ପୁରୀ ପାରିଲେ ହଁ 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 ମୋର ଠିକ 2 ବର୍ଷ ପୁରୀ ନହେଲେ ବି କେତେଟା ବ୍ଲକ ଏଇଟା ମୂର୍ତ୍ତି ଯିବାର ଆପଣଙ୍କର ଅଛି ବ୍ଲକ 2-4 ଖଣ୍ଡେ ବ୍ଲକ ଅଛି ସବୁ ନେଇଯାଉଛି ଏତେ ସଂଖ୍ୟାରେ ଯେନ୍ ମୂର୍ତ୍ତି ଆଜି ତିଆରି କରିଛନ୍ ଏ ଉପରେ ଯେନ୍ ଆପଣ ସରକାରୀ ସାହାଯ୍ୟ କାଣା ଏନ୍ତା ପୁଛନ୍ ସରକାରୀ ସାହାଯ୍ୟ କିଛି କଳାକାର ଭତ୍ତା ବି କିଛି ନାହିଁ ବର୍ତ୍ତମାନ ସାହାଯ୍ୟ ଅଲଗା ଜିନିଷ ଆମ ପାଖରେ ଯଦି ସରକାରୀ ସାହାଯ୍ୟତା ଯଦି ମିଳିଲେ ଆପଣ କାଣା ହିସାବରେ ଆମେ କାମ କରିପାରୁ ସରକାରୀ ସାହାଯ୍ୟ ହେଲେ ବି ଆପଣ ହଁ କେମିତି ଜିନିଷଟେ କରିପାରୁଛୁ କି କେମିତି ମୂର୍ତ୍ତି କାଜି ଗୋଟେ ହଲ୍ ବନେଇ ପାରୁଛୁ ଯେକୌଣସି ଜିନିଷ କରିପାରୁଛୁ କିନ୍ତୁ ସେଟା କୌଣସି ସରକାରୀ ସାହାଯ୍ୟ ଆଗେ ଯେନ୍ ପର୍ବପର୍ବାଣି ମନେ ଅଛି ଦୁର୍ଗା ନବଦୁର୍ଗା ଗଜଲକ୍ଷ୍ମୀ କାର୍ତ୍ତିକ ବହୁତ ଅଛି ବହୁତ ଲୋକ ଏରିଆର ବି ଆମର ସେଣ୍ଟରରେ ଡିପେଣ୍ଡ କରୁଛନ୍ ଆସନ୍ ସବୁ ଆଜି ଯେନ୍ ଏତେ ସଂଖ୍ୟାରେ ଯେନ୍ ମୂର୍ତ୍ତି ତିଆରି କରୁଛନ୍ ଏଇଟା ମିନିମମ୍ କେତେ ମିନିମମ୍ 200-250 ଅଧିକ ହେବା ଅଧିକା ଲୋକ ଏଟା ହେବା କମିବ ଯେନ୍ ବର୍ତ୍ତମାନ କଟକଣା ହେଇଥିଲା ଆମର କୋଭିଡ଼୍ରେ ପ୍ରାୟତଃ ଟୋଟାଲି ମୂର୍ତ୍ତି ନେଇଥିଲା